ମଧ୍ୟାହ୍ନ ଭୋଜନ ପାଚିକା ସଂଘ ନୂଆପଡ଼ା କମିଟିର ଏକ ବୈଠକ ଅନୁଷ୍ଠିତ। ଆଜି ନୂଆପଡ଼ା ଜିଲ୍ଲା ପୋଡ଼େନ୍ ବ୍ଲକ ଅନ୍ତର୍ଗତ ପୋଡ଼େନ୍ ସାପ୍ତାହିକ ବଜାର ପାଖରେ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସଂଘର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପୋଡ଼େନ୍ ବ୍ଲକ ପାଚିକା ସଂଘର ସଭାପତି ପ୍ରେମଶିଳା ମାଝୀଙ୍କ ନେତୃତ୍ୱରେ ଜିଲ୍ଲା ପାଚିକା ସଂଘର ମୁଖ୍ୟ ମଙ୍ଗୁଳୁ ହେନା, ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସେବିକା ସଂଘର ରାଜ୍ୟ ଉପସାଧାରଣ ସମ୍ପାଦିକା କ୍ଷୀରମତୀ ମହାନ୍ତ, ସିଆଇଟିଓ ରାଜ୍ୟ କମିଟି ସଦସ୍ୟଙ୍କ ଉପସ୍ଥିତିରେ ବୋଡ଼େନ୍ ବ୍ଲକ ପାଚିକାମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା ଏବଂ ପାଚିକାମାନେ ସରକାରଙ୍କୁ ବିଭିନ୍ନ ଦାବି ଦେବା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଦାବିଗୁଡ଼ିକ ହେଲା ପାଚିକାମାନଙ୍କର ବକେୟା ଭତ୍ତା ତୁରନ୍ତ ଦିଆଯାଉ, ବର୍ଷକୁ ଦୁଇ ଖଣ୍ଡ ଶାଢ଼ୀ ଦିଆଯାଉ, ମାସକୁ 26,000 ଟଙ୍କା ଦରମା ଦିଆଯାଉ, ପାଚିକାମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ, ବର୍ଷକୁ 10 ମାସ ବଦଳରେ 12 ମାସର ଦରମା ଦିଆଯାଉ। କେରଳ ସରକାର ପାଚିକାମାନଙ୍କୁ ମାସକୁ 14,000 ଦେଉଥିବା ବେଳେ ଓଡ଼ିଶା ସରକାର କାହିଁକି 1400 ଟଙ୍କା ଦେଉଛନ୍ତି, ଏହା ଉପରେ ପାଚିକାମାନଙ୍କ ମଧ୍ୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହା ଉପରେ ଉଚିତ ପଦକ୍ଷେପ ନ ନେଲେ ହଜାର ହଜାର ସଂଖ୍ୟାରେ ପାଚିକାମାନେ ଏକଜୁଟ ହୋଇ ସରକାର ଆଗରେ ପ୍ରତ୍ୟେକ ବ୍ଲକ ସମ୍ମୁଖରେ ଧାରଣା ଦେବୁ ବୋଲି ମତ ରଖିଥିଲେ। ନୂଆପଡ଼ାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେ ନ୍ୟୁଜ।